सेप्टेम्बर 29, 2021 आम वर्ल्ड हार्ट डे विश्व हृदय दिवस सेलिब्रेट करुचे। यही अवसर में मुशावासी को ये मेसेज दबाक चाहूँ कि बर्षर जो स्लोगान रही यूज हार्ट टू कनेक्ट हार्ट्स ऑफ योर लव्ड वंस एंड टू योर कम्युनिटी जो थी कि आपुच्च तो गोटे सुंदर हृदयटे आपण रे आपण अन्य सब लोक मैंने जो मैंने आपण रोचान जो मैंने आपण सहित जड़ित अच्छा जो मान आप भल पाते से हृदय को रखिपर एवं हृदय को सुस्थ रखार तो विभिन्न प्रकार उपाय रही जहाँकि जड़े कार्डियोलॉजिस्ट व कार्डियक सर्जन्स जो मैंने अवेलेबल अच्छा आम ओडिशा से संस्पर्शन आसे आपने बेटर आइडिया पाई तो आपंकर जेकोसी हार्ट जनित समस्या व हृदय जनित समस्या पर इमिडिएटली जोजोग करूँ कार्डियोलॉजिस्ट सहित एवं निजर सुरक्षा निज हाथ में रही से ध्यान दिंतु और यह सहित मुझे रखा चाहूँगी जो आम ओडावासी पर्टिकुलरली जो विजु स्वास्थ्य कल्याण योजना रही मध्यम लोक जो आम मगणारे हार्ट सर्जरी एवं हार्ट रो विभिन्न प्रकार चिकित्सा जोगे दे पारछु से आम पर्सनाली मु पर्सनाली बहुत गर्वित जे आटलिस्ट आम जो गरीब मध्यवित्त निम्नवित्त श्रेणी लोक मैंने अच्छा आम सुलभ मूल्य मगणारे स्वल्प मूल्य चिकित्सा जोगे दे पारछु हार्ट रम चाहू अधिक रु अधिक लोक ए विषय सचेतन हूँ ये विश्व हृदय दिवस मध्यम मु समस्त ओडिशावासी पाखे ये संदेश देवाई चाहिए मुख्यतः दुई चारि लक्षण देखा मिले हृदय संबंधित कौन सी समस्या रे यूजुअली जिते बड़े गोटे मनीष चलबारे धईस ही हवा फिल कै धईस ही लगे निश्वास प्रश्वास नवारे कष्ट हुए छाती जंत्रणा हुए छाती जंत्रणा जदि पिठी पछ को जाए जमर जो हाड़ रही हाड़ पाख जाए बेक को रेडिएट करे हाथ को रेडिएट करे आपण को सीढ़ी चढ़वार असुविधा हुए सो से सबू प्रॉब्लम्स जिते बड़े देखा दिए से धीरे धीरे ग्रेजुअली प्रोग्रेस करे तो से जदि आपण को सेमती किसी सिम्टम्स डेवलप होती इमिडिएटली जाकि आप डाक्टर परामर्श करवा उचित। इन दिस वर्ल्ड हार्ट डे माय मेसेज टू ऑल द सिटीजन्स ऑफ ओडिशा एज वेल एज इंडिया to keep our heart healthy and happy, we should do few things, very simple in nature. We should change our lifestyle mode and we should keep our heart healthy by keeping food habits in a regular nature. Junk foods are not allowed for heart patients and we should avoid all these things, smokings and all kinds of bad habits and everything which harm the heart and I would like to say all those are patients with heart ailments, they should try to come to our department, come to our colleagues, come to a high tech medical college for regular evaluation of heart and the same message goes to each and every patient, regular evaluation of heart ailments patient is required so that we can evaluate them and treat them on time so that we can save their hearts. आजिकल पाने आस वर्ष तुम पाने हार्ट आटाक बिकज अफ क्रॉनिक स्मोकिंग स्मोकिंग इज द मोस्ट कमन कज अफ हार्ट आटाक इन यंग पीपल तापर से डेली एक्सरसाइज करूना एक्सरसाइज करूना सिडेंटरी लाइफ तापर देर इज नो माने देर नो रिलैक्सेशन दे आर टेकिंग लॉट ऑफ स्ट्रेस एंड स्ट्रेन मेंटल स्ट्रेस आपणकर पियर स्ट्रेस वर्क स्ट्रेस सब स्ट्रेस रही फैमिली स्ट्रेस ताको से हाउ टू नो से कमी स्ट्रेस को डिफ्यूज कर टेक्निक जानूना आनंद मैंने फूड मैंने पूरा दे आर वेरी फंड मैंने फास्ट फूड आमर जो सात्विक खाद्य अच्छी खाई आम गीतार
ସେ ତାକୁ ଲୋକମାନେ ଆଉ ମାନେ କେହି ଆଉ ତା ଉପରେ ଗୁରୁତ୍ୱ କେ ଦେଉନାହାନ୍ତି ଖାଦ୍ୟ ଉପରେ। ସୋ ତିନିଟା ମୋଷ୍ଟ କମନ୍ କଜ୍ ଅଫ୍ ହାର୍ଟ ଆଟାକ୍ ହେଲା, ଗୋଟେ ହେଲା ସ୍ମୋକିଂ, ଗୋଟେ ହେଲା କୋଲେଷ୍ଟ୍ରଲ, ଆଉ ଗୋଟେ ହେଲା ଆପଣଙ୍କର ହାଇ ବ୍ଲଡ଼ ପ୍ରେସର। ବ୍ଲଡ଼ ପ୍ରେସରର କୌଣସି ସିମ୍ପଟମ୍ ନଥାଏ। ଲୋକମାନେ କ'ଣ ସାର୍ ମୋର ତ ମୁଣ୍ଡ ବିନ୍ଧୁନି କିଛି ହେଉନି ମୁଁ କାହିଁ ବ୍ଲଡ଼ ପ୍ରେସର ଚେକ୍ ଅପ୍ କରିବି ନା, ତା ନୁହେଁ। ବ୍ଲଡ଼ ପ୍ରେସର ଇଜ୍ ଏ ସାଇଲେଣ୍ଟ କିଲର। ଆମେ ଏଇ ତିନିଟା ଜିନିଷ ଯଦି ପ୍ରିଭେଣ୍ଟ କରିଦେବା 40-50% କେସ୍ ଅଫ୍ ହାର୍ଟ ଆଟାକ୍ ପରେ କମିଯିବ। ତାପରେ ଆସିଲା ଡାଇବେଟିସ୍। ଲୋକମାନେ କ'ଣ କରୁଛନ୍ତି ଏଇଠି ଆସି ଡାଇବେଟିସ୍ରେ ଥରେ ଦେଖେଇ ଦେଉଛନ୍ତି, ଥରେ ନେଇଗଲେ ଔଷଧ ପରେ ବର୍ଷେ ପରେ ଆସୁଛନ୍ତି ଆଗେ ଥରେ ବି ଔଷଧ ଖାଉଛୁ ଆମେ ନାହିଁ। ଡାଇବେଟିକ୍ସ, ହାଇ ବ୍ଲଡ଼ ପ୍ରେସର ଆଉ ଆପଣଙ୍କର କୋଲେଷ୍ଟ୍ରଲ, ଇଏ ହେଉଛି ଆପଣଙ୍କ ଲାଇଫ୍ ଷ୍ଟାଇଲ୍ ଡିଜର୍ଡ଼ର। ଆମେ ଯଦି ଆମର ଯଦି ଲାଇଫ୍ ଷ୍ଟାଇଲ୍ ଫଲୋ କରିବା ମାନେ ପ୍ରପର୍ଲି, ଡେଲି ଏକ୍ସରସାଇଜ୍, ଗୁଡ଼୍ ଫୁଡ଼୍, ଆଗଡ଼ ସ୍ମୋକିଂ ଆଣ୍ଡ ପଜିଟିଭ୍ ଥିଙ୍କିଂ, ଏଇଟା ରହିଲେ ଆପଣଙ୍କର ମେଣ୍ଟାଲ୍ ଷ୍ଟ୍ରେସ୍ କମିଯିବ। ଆଉ ଅଲ୍ କାଇଣ୍ଡ ଅଫ୍ ନୋ ରିସ୍କ ଫ୍ୟାକ୍ଟର ଫର୍ ହାର୍ଟ ଆଟାକ୍ ପୁରା କମିଯିବ। ସାର୍ ପୋଷ୍ଟ କୋଭିଡ଼ ପରେ ବିଶେଷ କରି ଦେଖିବାକୁ ପଡ଼ୁଛି ହାର୍ଟ ଉପରେ ବେଶୀ ଇମ୍ପାକ୍ଟ ପଡ଼ିଛି, ସେମିତି କିଛି ସାର୍ ହେଇଛି କି? ହଁ ହେଇଛି, ହେଇଛି। କ'ଣ ଲୋକମାନଙ୍କର ପ୍ରାୟ ମୋଷ୍ଟଲି ଯେଉଁମାନେ ଆସୁଛନ୍ତି ସେମାନଙ୍କର ହାର୍ଟ ରେଟ୍ ବେଶୀ ବଢ଼ିଯାଉଛି। ହାର୍ଟ ରେଟ୍ ବଢ଼ିକି ସେମାନେ ଡିସ୍କାଉଣ୍ଟ ଫିଲ୍ କରୁଛନ୍ତି, କହୁଛି ଆମର ଛାତି ଧଡ଼ ଧଡ଼ ପାଲ୍ପିଟେସନ୍ ହେଉଛି। ଆଉ ସେମାନଙ୍କର କ'ଣ ହେଉଛି, ଟିକିଏ ଚାଲିଗଲେ ତାଙ୍କର ହାର୍ଟ ରେଟ୍ଟା ପରେ ମାନେ ମାନେ ଯାହା କରୁଛି ଅଯଥା ଭାବରେ ଜୋରରେ ହାର୍ଟରେ ହାର୍ଟ ରେଷ୍ଟ କରୁଛି। କାହିଁ କହୁଛି କ'ଣ ନା, ତାର କୋଭିଡ଼ଟା ହେଉଛି କ'ଣ, କୋଭିଡ଼ଟା ଖାଲି ଆମେ ହେଉଛି ଲଙ୍ଗସ୍ ଆଫେକ୍ଟ କରିନି, କୋଭିଡ଼ଟା ପୁରା ସବୁ ସବୁ ପ୍ରକାର ଭାସ୍କୁଲାର ସିଷ୍ଟମକୁ ଆଫେକ୍ଟ କରିବ। ହାର୍ଟ, ବ୍ଲଡ଼ ଭେସେଲ୍ସ, ବ୍ଲଡ଼ ସପ୍ଲାଇ ଟୁ ବ୍ରେନ୍, ବ୍ଲଡ଼ ଭେସେଲ୍ ସପ୍ଲାଇ ଟୁ ଆର ଆର୍ଟେରି, ବ୍ଲଡ଼ ସପ୍ଲାଇ ଟୁ ଲଙ୍ଗସ୍, ସବୁଠୁ ଆଫେକ୍ଟ କରିବ। ସବୁ ଆଫେକ୍ଟ କରିଲେ ତା ଡ୍ୟାମେଜ୍ ହେଇପାରେ। ପ୍ରାଇମେରୀ ଷ୍ଟେଜ୍ରେ କ'ଣ କେମିତି ଜଣେ ପେସେଣ୍ଟ ସୁସ୍ଥ ହୋଇପାରିବ, କିଭଳି ଭାବେ ତା ବ୍ୟବସ୍ଥା ରହିଛି କୋଭିଡ଼ ପାଇଁ? ଆଜ୍ଞା ନାଇଁ, ହାର୍ଟ ପାଇଁ ସାର୍। ହାର୍ଟ ହାର୍ଟରେ ଓନ୍ଲି ପ୍ରାୟ ଓନ୍ଲି ରେଗୁଲାର ଏକ୍ସରସାଇଜ୍, ଆଉ ଇଶୁଡ଼ ହେରି ପର୍ଟିକୁଲାର ଗୋଟେ ଫୁଡ଼୍, ଆଉ ଆଭଏଡ଼ ସ୍ମୋକିଂ, ଆପଣଙ୍କ ରେଗୁଲାର ଚେକଅପ୍ କରିବେ ବ୍ଲଡ଼ ପ୍ରେସର, ରେଗୁଲାର ଚେକଅପ୍ କରିବେ ଆପଣ କୋଲେଷ୍ଟ୍ରଲ ଚେକଅପ୍ କରିବେ, ଆଉ ରେଗୁଲାର ଚେକଅପ୍ କରିବେ ଆପଣଙ୍କ ବ୍ଲଡ଼ ସୁଗାର। କ'ଣ କ'ଣ ନୂଆ ଟେକ୍ନୋଲୋଜି ଆସିଛି ସାର୍ ହାର୍ଟ ସର୍ଜରୀ ପାଇଁ କିମ୍ବା ଓଡ଼ିଶାରେ ଯେଉଁଟା ନଥିଲା ଆଗରୁ ଏବେ ହୋଇଛି? ନୂଆ ଟେକ୍ନୋଲୋଜି ଆସୁଛି ଏବେ ଆମର ଆମର ମାନେ ସର୍ଜରୀ ତଥା ଆମର କାର୍ଡ଼ିଓଲୋଜି ହିସାବରେ ବହୁତ ନ୍ୟୁ ମାନେ ଏତେ ଆଡ଼ଭାନ୍ସ କରିବାଣି, ଯାହାଫଳରେ କି ମାନେ କୌଣସି ଡିଜିଜ୍ ଆଉ ମାନେ ଚିକିତ୍ସା ହେଇପାରୁନି କିଛି ନାହିଁ, ସବୁ ସବୁ ଚିକିତ୍ସା ହେଇପାରିବ। ନୂଆ ଟେକ୍ନୋଲୋଜି ଆସିଛି, ହଁ ନୂଆ ଟେକ୍ନୋଲୋଜି ଆସିଛି କ'ଣ, ଏଇ ଯେଉଁ ଆମର କାର୍ଡ଼ିଓଲୋଜିରେ ଆମର ଆସିଛି ନୂଆ ଟେକ୍ନୋଲୋଜି ଆସିଛି, ମାନେ ଆମର ହାର୍ଟର ଯେଉଁ ବର୍ତ୍ତମାନ ଯେଉଁ ଆର୍ଟେରିଟା କାଲ୍ସିଫାଇଡ଼୍ ହେଉଛି, ସେଥିରେ ପଥର ଯେଉଁ ହେଉଛି ତାକୁ ବ୍ରେକ୍ କରିକି ଆମେ ତାକୁ ଷ୍ଟାଣ୍ଡ କରିପାରିବା। ଆଉ ତାପରେ ତାପରେ ଲୋକଙ୍କ ହାର୍ଟ ଫେଲ୍ ହେଉଛି, ଆମେ ହାର୍ଟ ଫେଲ୍ ମେସିନ୍ ବର୍ତ୍ତମାନ ହାର୍ଟ ଯେଉଁ ପେସ୍ମେକ ଭଳିଆ ପେସ୍ମେକ ଲଗେଇକରି ହାର୍ଟ ଫେଲ୍କୁ ଆମେ ଇମ୍ପ୍ରୁଭ୍ କରିପାରିବା, ହାର୍ଟର ଯେଉଁ ପାୱାରଟା ଡିଫିସିଏନ୍ସି ପାୱାର ବଢ଼େଇପାରିବା ଆମେ। ସର୍ଜରୀ ସେମିତି କ'ଣ ହେଉଛି, ସର୍ଜରୀ ଲୋକମାନେ କାଟିକରି ବଡ଼ କାଟିକି କରୁଥିଲେ, ଏବେ ଛୋଟ ମିନି ଥରକ ଛୋଟ 2 ଇଞ୍ଚ କାଟିକରି ବି ଅପରେସନ୍ ହେଇପାରୁଛି।